କିଛି ନାହିଁ, ଏମିତି ବସିଛି। କିନ୍ତୁ ତମେ ତ କହୁଥିଲ ଭୁବନେଶ୍ୱର ଯିବ ବୋଲି। ହଁ, ଯାଇନାହ କେମିତି? ଆରେ, ଇଏ କଣ ହେଲା? ଏସବୁ ଛାଡ, ତୁ ହୋଟେଲକୁ କାହିଁକି ଯାଇଥିଲୁ? ଦେଖ, ତମେ ଜମାରୁ ରାଗ ନାହିଁ, ମୋ କଥା ଟିକେ ଶୁଣ। ମୁଁ ମତେ କାହାଣୀ ଶୁଣାନି। ତତେ ଭଲ ଭାବରେ ଜଣା, ତୁ ହୋଟେଲ ଆଟେଣ୍ଡ କରିବା ମୋର ପସନ୍ଦ ନାହିଁ। ତୁ ହୋଟେଲ କାହିଁ ଯାଇଥିଲୁ? ମଜବୁରି ଥିଲା। ମଜବୁରି ନା ନେଇ ବେଶ୍ୟାବୃତ୍ତି କରିବା ତୋ ଉଦ୍ଦେଶ୍ୟ? ବେଶ୍ୟାବୃତ୍ତି ମୁଁ ତ କରୁନାହିଁ, ତମେ ନିଜେ କରୁଛ। ସନ୍ତାନଟିଏ କୋଳରେ ଦେବ କହି ଅନେକ ରାତି କଟେଇଲ, ଆଉ ଏଠି ଗାଁ ଲୋକ, ସାହି ଲୋକ, ପଡା ଲୋକ, ବଜାର ଲୋକ ସମସ୍ତେ ମତେ ବାଞ୍ଝ ବୋଲି କହି ଚିଡିବାକୁ ଲାଗିଲେଣି। ସମସ୍ତେ ବାଞ୍ଝ ମାଇକିନା ବୋଲି ମତେ ଡାକୁଛନ୍ତି। ଆରେ, ଶେଷରେ ତ ମୋ ଭାଇ ଭାଉଜ ବି ଛାଡିଲେନି ମତେ। ମୁଁ ଭାବୁଛି ତମ ଦ୍ଵାରା କିଛି ହବନି। ମୁଁ ସନ୍ତାନଟିଏ ଦେଇନି ବୋଲି ତୁ ତ ମତେ କୁକୁର ବୋଲି ଭଳି ଭାବୁଛୁ, ଆଉ ନିଜେ ନିଜେ ହୋଟେଲକୁ ଚାଲି ଯାଉଛୁ। ଏମିତି କାହିଁ ଭାବୁଛ ତୁମେ? ଯଦି ସ୍ୱାମୀର କେବେ କଣ ଅସୁବିଧା ହେଇଯାଏ, ତ ସ୍ତ୍ରୀ କଣ ତାର ସାଥ ଦେଇପାରିବନି? ଏଥିରେ ଭୁଲ କଣ? ଭୁଲ କଥା, ଏକଦମ ଭୁଲ କଥା। ମୁଁ ଭାବିଥିଲି କି ମୋ ସ୍ତ୍ରୀ କେବେ ହୋଟେଲକୁ ଯିବନି ଆଉ ସବୁବେଳେ ମୋ ଅପେକ୍ଷାରେ ରହିବ। ଏଇ ଚିନ୍ତା ତମର କରିବାର ଥିଲା କି ଭବିଷ୍ୟତରେ ମତେ ମା କରିପାରିବ ନା ନାହିଁ, ନିଜ ସ୍ତ୍ରୀର ମନ କଥା ବୁଝିପାରିବ ନା ନାହିଁ, ନିଜ ସ୍ତ୍ରୀର ଲୁଗା ସଫା କରିପାରିବ ନା ନାହିଁ। ସବୁ ଭୁଲ ଏଥିରେ ତମର ଅଟେ।